ଆଉ ଗୋଟେ ଦିନ ଥିଲା, ପ୍ରଭୁ ଯୀଶୁ କ୍ରୁଶରେ କ୍ରୁଶାର୍ପିତ ହୋଇଥିଲେ ମୋତେ ପରିତ୍ରାଣ ଦେବା ନିମନ୍ତେ ଆଉ ଆମ ସମସ୍ତଙ୍କୁ ପରିତ୍ରାଣ ଦେବା ନିମନ୍ତେ। ଆଉ ପ୍ରଭୁ ଯୀଶୁ ଯେଉଁ କେତୋଟି କଥା କହିଥିଲେ ଆଉ ସେ ସପ୍ତବାଣୀ, ଆମେ ଷଷ୍ଠ ବାଣୀ ପର୍ଯ୍ୟନ୍ତ ଶୁଣିଅଛୁ ଆଉ ଭଉଣୀମାନେ ବହୁତ ସୁନ୍ଦର ଭାବରେ ତାହା କହିଅଛନ୍ତି। ଆଉ ଆମେ ଏଇ ସମୟରେ ଆମେ ସପ୍ତମ ବାଣୀ ଶୁଣିବା। ଆଉ ଏଠାରେ ପ୍ରଭୁ ଯୀଶୁ ପିତାଙ୍କ ହସ୍ତରେ ନିଜର ଆତ୍ମା ସମର୍ପଣ କରୁଅଛନ୍ତି। ଆଉ ପୂର୍ବରୁ ଚତୁର୍ଥ ବାଣୀରେ ଆମେ ଶୁଣିଥିଲା ଯେ ଯୀଶୁ କହୁଥିଲେ, "ହେ ପିତା, ତୁମେ ମୋତେ କାହିଁକି ପରିତ୍ୟାଗ କଲ?" ଆଉ ଯେତେବେଳେ ଯୀଶୁ 3 ଘଣ୍ଟା ପର୍ଯ୍ୟନ୍ତ ମାନେ କ୍ରୁଶରେ ସେ ଝୁଲୁଅଛନ୍ତି, 12ରୁ 3 ବଜେ ତକ ଯେତେବେଳେ ସେ କ୍ରୁଶରେ ଥିଲେ, ସେଇ ସମୟରେ ପରମେଶ୍ୱର ଯୀଶୁଙ୍କୁ ପରିତ୍ୟାଗ କରିଦେଇଥିଲେ। ହେଲେ ଯୀଶୁ ପିତାଙ୍କୁ ଛାଡ଼ି ନଥିଲେ। ଆଉ ଯୀଶୁ ଜାଣିଥିଲେ ଯେ ଏବେ ମୋର ମୃତ୍ୟୁ ଅଛି ଆଉ ମୁଁ ଏବେ ମରିଯିବି। ତତ୍ପୂର୍ବରୁ ସେ ପିତାଙ୍କ ହସ୍ତରେ ନିଜର ଆତ୍ମା ସମର୍ପଣ କରିଅଛନ୍ତି। ଏଇ ସମୟରେ, ଆଜିର ଦିନରେ ଆମେ ଜାଣୁ ଯେ ଅନେକ ଲୋକମାନେ ମୃତ୍ୟୁବରଣ କରୁଅଛନ୍ତି ଆଉ କିଏ ଦୁର୍ଘଟଣାରେ ମରୁଅଛି, କିଏ ଆତ୍ମହତ୍ୟା କରୁଅଛି। ଆଉ ସେମାନଙ୍କ ଠାରେ ସୁଯୋଗ ନଥାଏ କି ନିଜର ଆତ୍ମାକୁ ପିତାଙ୍କ ଠାରେ ସମର୍ପଣ କରିବା ପାଇଁ। ଯେତେବେଳେ ଆମେ ଯୀଶୁଙ୍କୁ ଜାଣିଅଛୁ, ଯଦି ଆମେ ଯୀଶୁଙ୍କ ଠାରେ ନିଜର ଆତ୍ମା ସମର୍ପଣ କରିବା, ତାହାହେଲେ ଆମର ଆତ୍ମା ଅନନ୍ତ କାଳ ନିମନ୍ତେ ସୁରକ୍ଷିତ ହେବ। Praise the Lord, hallelujah. Hallelujah. ଆଉ ଆମକୁ ନିଜେ ବାଛିବାର ହେବ, ନିଜେ ଜାଣିବାର ହେବ କି ଆମେ ଗୋଟିଏ ସୁରକ୍ଷିତ ବ୍ୟକ୍ତି ହସ୍ତରେ ନିଜର ଆତ୍ମାକୁ, ନିଜର ଶରୀରକୁ ସମର୍ପଣ କରିବା। ଆମେ ଦିନ ପ୍ରତିଦିନ ଅନ୍ୟାନ୍ୟ କାର୍ଯ୍ୟ ଦ୍ୱାରା ଅନ୍ୟ ସ୍ଥାନକୁ ଯାଇଥାଉ। ଆଉ ଆମେ ଯେତେବେଳେ ଘରୁ ବାହାରୁ କି କିଛି କାର୍ଯ୍ୟ କରୁ, ସଦାସର୍ବଦା ପ୍ରଭୁଙ୍କ ଠାରେ ନିଜର ଆତ୍ମାକୁ ସମର୍ପଣ କରିବା ଉଚିତ। କାରଣ ଆଜିର ଦିନରେ ଆମେ କହିପାରିବା ନାହିଁ ଯେ ଆମେ ଆଉ 2 ଘଣ୍ଟା ପରେ ଥିବା କି ନାହିଁ ବୋଲି। ତାହା କେବଳ ପ୍ରଭୁ ଯୀଶୁ ଜାଣନ୍ତି, ସେ ଆମର ଆତ୍ମାକୁ କେତେବେଳେ ଆମ ଶରୀରରୁ ନେଇଯିବେ ବୋଲି। ସେଥିପାଇଁ ଆମେ ସଦାସର୍ବଦା ପ୍ରଭୁଙ୍କ ଠାରେ ସମର୍ପିତ ଜୀବନ କାଟିବା। ପ୍ରଭୁ ଯୀଶୁ ସେଇଦିନ କ୍ରୁଶରେ ଆମ ପାଇଁ ନିଜ ଜୀବନ ଦେଲେ, ହଁ କି ନାହିଁ? ଆମ ପାଇଁ ନିଜ ଜୀବନ ଦେଲେ। ଆମେ ତାଙ୍କ ପାଇଁ କ'ଣ କରିଛୁ? ସେ ନିଜ ଜୀବନ ଦେଲେ। ସେ ପିତାଙ୍କର ଆଜ୍ଞାବହ ହୋଇଥିଲେ, ପିତାଙ୍କୁ ପ୍ରେମ କରୁଥିଲେ। ସେଥିପାଇଁ ସେ ତାଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ସେ ନିଜ ଜୀବନ ଦେଇଥିଲେ। ଆଜି ଆମେ ପିତାଙ୍କୁ ଅର୍ଥାତ୍ ଯୀଶୁଙ୍କୁ ଜାଣିଛୁ, ତାଙ୍କର ପରିଚୟ ପାଇଛୁ, ତାଙ୍କର ସନ୍ତାନ ହୋଇଛୁ। ଆଜି ଆମେ ପ୍ରଭୁ ଯୀଶୁଙ୍କ ପାଇଁ କ'ଣ କରିଛୁ? ଆମେ କ'ଣ ସମର୍ପିତ ଜୀବନ କାଟୁଛୁ? ଏଇ ଜଗତ ମଧ୍ୟରେ ଥାଇକି ଯଦି ଆମେ ପ୍ରଭୁଙ୍କ ନିକଟରେ ସମର୍ପିତ ଜୀବନ କାଟୁଛୁ, ତାହେଲେ ପ୍ରଭୁ ଆମ ଦ୍ୱାରା ଗୌରବାନ୍ୱିତ, ମହିମାନ୍ୱିତ ହେବେ। ଆମେ ଆଜି ଯୀଶୁଙ୍କୁ ଜାଣିଛୁ, ତାହେଲେ ଆମେ ଜାଣୁ ଯେ ଆମେ ମରିଗଲା ପରେ ଅନନ୍ତ ମୃତ୍ୟୁ ଅଛି, ନହେଲେ ଅନନ୍ତ ଜୀବନ ଅଛି। ତାହେଲେ ଆମେ ଯଦି ଯୀଶୁଙ୍କୁ ଜାଣିଛୁ, ତାହେଲେ ଆମେ ଅନନ୍ତ ଜୀବନ ନ ହରାଉ। ଆମେ ସତର୍କତାର ସହିତ ପ୍ରଭୁଙ୍କ ଠାରେ ସମର୍ପଣର ଜୀବନ କାଟୁ। ଆଦି ପୁସ୍ତକ 5 ପର୍ବ, ତାର 24 ପଦ। ଏଇ ବାକ୍ୟରେ ଆମେ ଦେଖୁ ଯେ ହନୋକ ବୋଲି ଜଣେ ବ୍ୟକ୍ତି ଥିଲେ। ଆଉ ତାଙ୍କର ବୟସ କେତେ ଥିଲା? ସେ କେତେ ବର୍ଷ ବଞ୍ଚିଥିଲେ? 365 ବର୍ଷ ବଞ୍ଚିଥିଲେ। ଆଉ ହନୋକ ସେଇ 365 ବର୍ଷ ତାଙ୍କର ଜୀବନ ସେ ମରିବା ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ଗମନାଗମନ କରିଥିଲେ। ସେଥିପାଇଁ ସେ ଅନ୍ତର୍ହିତ ହୋଇଥିଲେ। ଅନ୍ତର୍ହିତ ମାନେ ରେପଚର ଆମେ ଯେଉଁ କହୁଛୁ, ହଁ କି ନାହିଁ? ଆମେ ସବୁଦିନ ପ୍ରାର୍ଥନା କରୁଛୁ ଯେ ପ୍ରଭୁ, ଆମକୁ ଅନୁଗ୍ରହ କର, ଆମେ ଯେପରି ରେପଚର ହେବୁ ବୋଲି କରି। ଯଦି ଆମେ ପ୍ରଭୁଙ୍କ ସହିତ ଗମନାଗମନ କରୁନାହୁଁ, ତାହେଲେ ଆମେ ମଧ୍ୟ ଅନ୍ତର୍ହିତ ହେବା ନାହିଁ। ଯଦି ଆମେ ପ୍ରଭୁଙ୍କ ସହିତ ଗମନାଗମନ କରୁଛୁ, ତାହେଲେ ପ୍ରଭୁ ଆମକୁ ଅନ୍ତର୍ହିତ କରିବେ। ଆଉ ଏଠାରେ ଆଉ ଗୋଟେ ଜାଗାରେ ଲେଖାଯାଏ, ଆଦି 6 ପର୍ବ ତାର 9 ପଦରେ ମଧ୍ୟ, ନୋହ ଜଣେ ବ୍ୟକ୍ତି ଥିଲେ। ଆଉ ନୋହଙ୍କୁ ଦେଖୁ, ପୃଥିବୀରେ ଗୋଟିଏ ନୋହଙ୍କ ଛଡ଼ା ପୃଥିବୀରେ ଆଉ ଜଣେ ମଧ୍ୟ ଧାର୍ମିକ ଲୋକ ନଥିଲେ, କେବଳ ନୋହ ଆଉ ତାଙ୍କର ପରିବାର। ଯଦି ଆମେ ଆଜି ଜଗତ ମଧ୍ୟରେ ଥାଇକି ଜଗତର ସବୁ ବିଷୟ ପରିତ୍ୟାଗ କରୁଛୁ। ଆଉ ପ୍ରଭୁଙ୍କ ନାମରେ ସାକ୍ଷୀ ହେଉଛୁ, ଧାର୍ମିକତାର ଜୀବନ କାଟୁଛୁ, ତାହେଲେ ପ୍ରଭୁ ଆମ ଦ୍ୱାରା ଗୌରବ ପାଇବେ। Praise the Lord. ଆଉ ନୋହ ଯେପରି ବଞ୍ଚୁଥିଲେ, ନୋହଙ୍କୁ ଦେଖୁ ଆଉ ଆମେ ଜାଣୁ ଯେ ନୋହ କିପରି ପ୍ରଭୁଙ୍କ ନିମନ୍ତେ ସମର୍ପିତ ଜୀବନ କାଟୁଥିଲେ। Praise the Lord. ସେ ମଧ୍ୟ ପ୍ରଭୁଙ୍କ ସହିତ ଗମନାଗମନ କରୁଥିଲେ। ଆଉ ଆମେ ଆଉ ଗୋଟେ ସ୍ଥାନରୁ ଦେଖିବା, ଦ୍ୱିତୀୟ ରାଜାବଳୀ 2 ପର୍ବ 11 ପଦ। ଆଉ ଏଲିୟ ବୋଲି ଗୋଟିଏ ପ୍ରଭୁଙ୍କର ଦାସ ଥିଲେ ଆଉ ତାଙ୍କର ଗୋଟିଏ ଶିଷ୍ୟ ଥିଲେ ଇଲିଶାୟ। ଆଉ ଏଲିୟ ଯେତେବେଳେ ଅନ୍ତର୍ହିତ ହେଲେ, ତତ୍ପୂର୍ବରୁ ଏଲିୟ ଜାଣିଥିଲେ କି ପ୍ରଭୁ ମୋତେ ନେଇଯିବେ ବୋଲି। ଆଉ ଏଲିଶାୟ ସେ ଘଟଣାକୁ ମଧ୍ୟ ଜାଣିଥିଲେ। ଆଉ ଏଲିଶାୟ ତାଙ୍କର ପ୍ରଭୁ ଅର୍ଥାତ୍ ତାଙ୍କର ପ୍ରଭୁଙ୍କର ଲୋକ ଏଲିଶାୟଙ୍କର ସହିତରେ ସଦାସର୍ବଦା ଥିଲେ। କାରଣ ଏଲିଶାୟଙ୍କୁ ଏଲିୟ କହୁଥିଲେ ଯେ ତୁମର ଦୁଇ ଗୁଣ ଅଭିଷେକ, ତୁମଠାରେ ଯାହା କିଛି ଅଭିଷେକ ଅଛି, ସବୁ ମୋ ନିକଟକୁ ଆସୁ। ତାପରେ ଏଲିୟ କହିଲେ ଯେ ଯଦି ମୁଁ ଅନ୍ତର୍ହିତ ହେବା ସମୟରେ ତୁମେ ଯଦି ମୋତେ ଦେଖିବ, ତାହେଲେ ସେଇ ଶକ୍ତି ତୁମ ନିକଟକୁ ଆସିବ। ଆଉ ଏଲିୟ ମଧ୍ୟ ଗୋଟିଏ ପ୍ରଭୁଙ୍କର ଦାସ ଥିଲେ। ସେ ଅନ୍ତର୍ହିତ ହେଲେ, ତାଙ୍କର ଜୀବନଶୈଳୀ ଆମେ ଦେଖୁ, ସେ ମଧ୍ୟ ପ୍ରଭୁଙ୍କ ଠାରେ ଲାଗି ରହିଲେ, ପ୍ରଭୁଙ୍କ ସହିତ ଗମନାଗମନ କଲେ। ଆମେ ଯେଉଁ ବ୍ୟକ୍ତିମାନଙ୍କୁ ଦେଖୁଅଛୁ, ସେମାନେ ମଧ୍ୟ ଏଇ ପୃଥିବୀରେ ବାସ କରୁଥିଲେ। ସେମାନଙ୍କର ମଧ୍ୟ ପରିବାର ଥିଲା, ସେମାନଙ୍କର ମଧ୍ୟ ସାଙ୍ଗସାଥି ଥିଲେ, ସେମାନଙ୍କର ମଧ୍ୟ ପାଖ ପଡ଼ିଶା ଥିଲେ। ହୁଏତ ସେମାନଙ୍କ ପାଖ ପଡ଼ିଶା ମଧ୍ୟ କହିଥିବେ ଯେ ଯେଉଁ ଆଜିକାଲି ଟିକେ ଯାତ୍ରା ଦେଖି ଯିମା କି ପୂଜା ନିକେ ଟିକେ ଯିମା। ହେଲେ ଏଇ ବ୍ୟକ୍ତିମାନେ ପ୍ରଭୁଙ୍କୁ ଭୟ କରୁଥିବାରୁ ସବୁ ପ୍ରକାର ପାପରୁ ନିଜକୁ ପୃଥକ କରିଥିଲେ। ଆମେ ମଧ୍ୟ ସେମାନଙ୍କ ଠାରୁ ଏହା ଶିକ୍ଷା କରୁ ଯେ ଆଜି ଆମେ ଜଗତ ମଧ୍ୟରେ ଥାଇକି ମଧ୍ୟ ସବୁ ପ୍ରକାର ପାପରୁ ନିଜକୁ ପୃଥକ କରୁ ଆଉ ପ୍ରଭୁଙ୍କର ଗୌରବ ନିମନ୍ତେ ବଞ୍ଚୁ। ହାଲେଲୁୟା। ଆୟୁବ ମଧ୍ୟ ଜଣେ ବ୍ୟକ୍ତି ଥିଲେ। ତାଙ୍କର ସାତ ପୁତ୍ର ଥିଲେ ଆଉ ତିନି କନ୍ୟା। ଆଉ ସେ ବହୁତ ଧନୀ ଲୋକ ଥିଲେ। ହୁଏତ ତାଙ୍କର ଆଜି ଆମେ ଦେଖୁ ଯେ ବହୁତ ବଡ଼ ବଡ଼ ଧନୀ ଲୋକମାନଙ୍କର ବେଶୀ ଟେନସନ୍ ଥିସି। କାହିଁ ଯେ ସେମାନଙ୍କର ବେଶୀ ସୁନା ରୂପା, ତାପରେ ଜମି ବାଡ଼ି, ଘର ଦ୍ୱାର ସବୁ ବେଶୀ ବେଶୀ ଥିବା। ହେଲେ ସେ ଗୋଟିଏ ଧନୀ ବ୍ୟକ୍ତି ହୋଇକି ମଧ୍ୟ ପ୍ରଭୁଙ୍କୁ ଭୟ କରୁଥିଲେ। Praise the Lord. Hallelujah. ଆଉ ସେ ଜୀବନର ଶେଷ ପର୍ଯ୍ୟନ୍ତ, ହୁଏତ ଆୟୁବ ମୃତ୍ୟୁବରଣ କରିନଥିଲେ, ତଥାପି ଯେଉଁ ସମସ୍ୟା ତାଙ୍କ ଜୀବନରେ ଆସିଥିଲା, ସେଇ ସମସ୍ୟା ମଧ୍ୟରେ ମଧ୍ୟ ସେ ପ୍ରଭୁଙ୍କୁ ପରିତ୍ୟାଗ କରିନଥିଲେ। ତାଙ୍କର ସନ୍ତାନମାନେ ମରିଯାଇଥିଲେ, ତାଙ୍କର ସ୍ୱାମୀ, ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ପରିତ୍ୟାଗ କରିଦେଇଥିଲେ। ଆମେ ଜାଗତିକ ବ୍ୟକ୍ତି ହୋଇକି ଭାବିକି କହିଥାଉ ଯେ ମୋର ସ୍ତ୍ରୀ ମୋତେ ଛାଡ଼ିଦେଲାନ, ମୁଇଁ ପ୍ରଭୁକେ ଛାଡ଼ି ଦେସି ବା ମୋ ସ୍ତ୍ରୀ ଯଦି ପଲେଇ ଯିବା ବେଲେ ମୁଇଁ କେନ୍ତା କରି ବଚମି ବୋଲି। ହେଲେ ଆୟୁବ ସେ ଜାଣିଥିଲେ କି ପ୍ରଭୁ ଯେଉଁ ପରୀକ୍ଷା ତାଙ୍କ ନିକଟକୁ ଆଣିଅଛନ୍ତି, ସେ ପରୀକ୍ଷା ଉପରେ ତାଙ୍କୁ ବିଜୟ ପାଇବାକୁ ହେବ। Praise the Lord. Hallelujah. Hallelujah. ଆଉ ସେ ପରୀକ୍ଷା ଉପରେ ଆୟୁବ ବିଜୟୀ ହୋଇଥିଲେ ଆଉ ପ୍ରଭୁ ତାଙ୍କୁ ଦୁଇ ଗୁଣ ଭାବରେ ଆଶୀର୍ବାଦ କରିଥିଲେ। ଆଉ ନୂତନ ନିୟମରୁ ଆମେ ଦେଖିବା ପ୍ରେରିତ 9 ପର୍ବ 3 ଆଉ 4 ପଦ। ଏଠାରେ ଗୋଟେ ଘଟଣା ଘଟିଅଛି। ସାଉଲ ଭଳି ଜଣେ ବ୍ୟକ୍ତି ଥିଲେ ଆଉ ସେ ପ୍ରଭୁଙ୍କ ଲୋକମାନଙ୍କୁ ବହୁତ ତାଡ଼ନା କରୁଥିଲେ, ଆମେ ସମସ୍ତେ ଜାଣୁ। ଆଉ ସାଉଲଙ୍କ ଜୀବନରେ ଅକସ୍ମାତ ଦିନେ ଗୋଟିଏ ପରିବର୍ତ୍ତନ ଘଟିଲା ଆଉ ସେ ଦମେଶକକୁ ଯାଉଥିଲେ। ଦମେଶକ ଗୋଟିଏ ନଗରୀର ନାଁ। ଆଉ ସେ ଦମେଶକକୁ ଯାଉଥିଲେ ଆଉ ଅକସ୍ମାତ ତାଙ୍କର ଚାରିଆଡ଼େ ଆଲୋକ ହେଇଗଲା, ଦେଖାଗଲା ନାହିଁ ତାକୁ। ଆଉ ସେ ଗୋଟିଏ ରବ ଶୁଣିଲେ ଯେ ହେ ସାଉଲ, ହେ ସାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ? ପ୍ରଭୁ ଯୀଶୁ ତାଙ୍କୁ କହିଲେ, ତମେ କାହିଁକି ଆମକୁ ତାଡ଼ନା କରୁଅଛ? ହେଲେ ସାଉଲ ଜାଣିପାରୁନାହାନ୍ତି କି ଏଟା ଯୀଶୁଙ୍କର ରବ ବୋଲି। ସାଉଲ ପୁଣି କହୁଛନ୍ତି, ତୁମେ କିଏ ବୋଲି। ତାପରେ ଯୀଶୁ କହୁଛନ୍ତି, ଯାହାକୁ ତୁମେ ତାଡ଼ନା କରୁଅଛ। ଆଉ ଏଇ ସମୟରେ ଆମେ ଦେଖୁ, ସାଉଲ ଯେତେବେଳେ ତାଙ୍କର ପୂର୍ବ ଜୀବନକୁ ଆମେ ଦେଖୁ, ସେ ପ୍ରଭୁଙ୍କ ଲୋକମାନଙ୍କୁ ବହୁତ ନିନ୍ଦା ତାଡ଼ନା ଦଉଥିଲେ, ବହୁତ କଷ୍ଟ ଦଉଥିଲେ, ପିଟାମରା କରୁଥିଲେ। ଆଉ ଯେତେବେଳେ ପ୍ରଭୁ ତାହାଙ୍କୁ ଧରିଲେ, ସେଇ ସମୟରେ ସାଉଲର ମନ ପରିବର୍ତ୍ତନ ହେଇଗଲା ସମ୍ପୂର୍ଣ୍ଣ ରୂପେ। ସେ ନିଜ ଜୀବନକୁ ପ୍ରଭୁଙ୍କ ଠାରେ, ପ୍ରଭୁଙ୍କର ନିମନ୍ତେ, ପ୍ରଭୁଙ୍କର ଗୌରବ ନିମନ୍ତେ ନିଜକୁ ସମର୍ପଣ କରିଥିଲେ। ପ୍ରଭୁ ଯାହା କିଛି ଇଚ୍ଛା କରୁଥିଲେ, ପ୍ରଭୁ ଯାହା କିଛି ଚାହୁଁଥିଲେ, ସାଉଲ ସବୁ ବିଷୟ ନିଜ ଜୀବନରେ ସେ କରୁଥିଲେ। ଆଉ ଆଗାମୀ ସମୟରେ ସେ ପ୍ରଭୁଙ୍କର ଲୋକମାନଙ୍କ ସହିତ ପ୍ରଭୁଙ୍କର ଗୌରବ ନିମନ୍ତେ କାର୍ଯ୍ୟ କରିଅଛନ୍ତି। ହାଲେଲୁୟା। ଆମେ ଯେତେବେଳେ ଦେଖୁ ଗୋଟିଏ ଚୋର, ପୋଲିସ ଯଦି ତାକୁ ଧରିବ, ତାହେଲେ ସେ ଚୋର କେମିତି କରିଥାଏ? ପୋଲିସ ଯାହା କିଛି କହିବ ସବୁ କରିଥାଏ, ହଁ କି ନାହିଁ? ତାର ମାନେ ଚଲସି କେ? ହଁ, ପୋଲିସର ମନେ ଚଲ୍ସି। ହାନ୍ତା ଯଦି ଆମେ ଆଜି ନିଜ ଜୀବନକୁ, ନିଜର ଆତ୍ମାକୁ, ନିଜ ଶରୀରକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିଛୁ, ତାହେଲେ ଆମର ହିସାବେ ଆମେ ନେଇ ବଚୁ, ପ୍ରଭୁଙ୍କର ହିସାବେ ବଚୁ। ଆମେ ଯାହା କିଛି କହୁଛୁ, ଯାହା କିଛି କରୁଛୁ, ଯାହା ସାଙ୍ଗେ ମିଶୁଛୁ, କେନିକେ ଯାଉଛୁ, ଉଠୁଛୁ, ବସୁଛୁ, ସବୁ ଦ୍ୱାରା ପ୍ରଭୁ ମହିମା ପାଇବାର କଥା। ପ୍ରଭୁ ଯେନ୍ ଦିନ ବିଚାର କରିବେ, ସେଦିନ ଆମକୁ ପଚରାବେ ଯେ ତୁଇ ମୋର୍ ଲାଗି କାଣା କଲୁ? ମୁଇଁ ତୋତେ ସୃଷ୍ଟି କରି କରି ପୃଥିବୀକେ ପଠେଇଥିଲି ଆଉ ତୁଇ ମୋର୍ ଲାଗି କାଣା କଲୁ ବୋଲି। ସେଦିନ ଆମର ପାଖେ ସେ କୋଶ୍ଚିନ୍ର ଆନ୍ସାର୍ ଥିବାର କଥା। ପ୍ରେଜ୍ ଦ ଲର୍ଡ। ଆଉ ଏଇ ଦୁନିଆର ସବୁ ପ୍ରକାର ରଙ୍ଗରସ, ମୋହମାୟାରୁ ନିଜକୁ ପୃଥକ କରବାର କଥା, ପ୍ରଭୁଙ୍କ ନିମନ୍ତେ ବଞ୍ଚିବାର କଥା। ଯଦି ଆମର ମଧ୍ୟରେ ଯଦି କିଛି ପାପ ରହିଯାଇଥାଏ, ଆମେ ତାକୁ ପରିତ୍ୟାଗ କରିପାରୁନାହୁଁ, ତାହେଲେ ଆମେ ସାହାଯ୍ୟକାରୀ ଆତ୍ମା, ପବିତ୍ର ଆତ୍ମା ପ୍ରଭୁ ଆମକୁ ଦେଇଅଛନ୍ତି ଆଉ ସେ ଆତ୍ମାକୁ ଆମେ ମାଗୁ। ପ୍ରେଜ୍ ଦ ଲର୍ଡ। ସେ ସାହାଯ୍ୟକାରୀ ଆତ୍ମା ଦ୍ୱାରା ଆମେ ସବୁ ପାପ ଦ୍ୱାରା ନିଜକୁ ପୃଥକ କରିପାରିବା, ଧାର୍ମିକତାର ଜୀବନ କାଟିପାରିବା। ହାଲେଲୁୟା, ହାଲେଲୁୟା। ଆଉ ଆଜିର ଦୈନିକ ଆହାର କିଏ କେଉଁମାନେ ପଢ଼ିଛନ୍ତି କି? ସେଠାରେ ଗୋଟିଏ ବିଷୟ ଲେଖାଯାଏ, ଲାଷ୍ଟ ଲାଇନ୍, ଯୀଶୁ ଯେପରି ଆମ ପାଇଁ ନିଜକୁ ସମର୍ପଣ କଲେ, ଆମେ ତାଙ୍କ ଇଚ୍ଛା ସାଧନ ପାଇଁ ନିଜକୁ ସେହିପରି ସମର୍ପଣ କରିବା କି? ଆମେ ଦେଖୁ ଯେ ପ୍ରଭୁ ଆମ ପାଇଁ ନିଜ ଜୀବନ ଦେଲେ, ସେ ନିଜକୁ ସମର୍ପଣ କଲେ। ହୁଏତ ପ୍ରଭୁ ଆଜି କାଲବରୀ କ୍ରୁଶରେ କ୍ରୁଶାର୍ପିତ ହୋଇନାହାନ୍ତି, ତଥାପି ଯେଉଁ ସମୟରେ ଆମେ ଯଦି କିଛି ପାପ କରିଦେଉ, କିଛି ଭୁଲ କରିଥାଉ, ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପସ୍ଥିତ ହୋଇ ଯୀଶୁ ଆମ ପାଇଁ ରୋଦନ କରୁଅଛନ୍ତି। ଯଦି ଆମେ କିଛି ଭୁଲ କରିଦେଉ, ସେ କହନ୍ତି ଯେ ପ୍ରଭୁ ଯୀଶୁ, ହେ ପିତା ପରମେଶ୍ୱର, ତୁମେ କ୍ଷମା କର, ମୋର ସେଇ ଝିଅ କି ମୋର ପୁଅ କି କ୍ଷମା କର, ତାର କିଛି ଗୋଟେ ଭୁଲ ହେଇଗଲା ଆଉ ନେକ୍ସଟ ଟାଇମ୍ ସେ ଆଉ କିଛି ନାଇଁ କରେନ ବୋଲି। ହେଲେ ଆମେ ଯେ ମନୁଷ୍ୟ ଗୋଟିଏ ଭୁଲ ଛାଡ଼ିବା କଥା, ସେ ଭୁଲକୁ ବାର ବାର କରିଥାଉ, ହଁ କି ନେଇ? ଆଉ ଯେତେବେଳେ ଆମେ ସେଇ ଭୁଲକୁ କରିଥାଉ, ପ୍ରଭୁଙ୍କୁ ବହୁତ କଷ୍ଟ ହେଇଥାଏ। ଆଉ ଏଇ ବାକ୍ୟ ଦ୍ୱାରା ମୁଁ କହିବାକୁ ଚାହେଁ ଯେ ଆମର ଜୀବନର କିଛି ଠିକଣା ନାଇଁନ। ଆମେ କେତେବେଳେ ମରିଯିମା, କେତେବେଳେ କାଣା ହେବା, କିଛି ଠିକଣା ନାଇଁନ। ସେଥିପାଇଁ ଆମର ଆତ୍ମା, ଶରୀରକୁ ସଦା ସର୍ବଦା ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ପ୍ରତିଟି ମୁହୂର୍ତ୍ତରେ ଆମେ ପ୍ରଭୁଙ୍କ ଠାରେ ସମର୍ପଣର ଜୀବନ କାଟୁ, ତାଙ୍କର ବାକ୍ୟ ଅନୁସାରେ ଜୀବନ କାଟୁ ଆଉ ଆମର ସବୁ କାର୍ଯ୍ୟକଳାପ ଦ୍ୱାରା ପ୍ରଭୁ ମହିମା ପାଆନ୍ତୁ। ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।